ନିକଟରେ ଆକ୍ଟ୍ରେସ୍ ମଡେଲ୍ ଉର୍ବଶୀ ରତଲାଙ୍କୁ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ରେ କହିବାକୁ ଗଲେ ସେ ଏକ ବ୍ଲୁ ସଲୱାର କୁର୍ତ୍ତିରେ ଖୁବ୍ ଆକର୍ଷଣୀୟ ଦେଖାଯାଉଥିଲେ। ନିକଟରେ ସେ ମିସ୍ ୟୁନିଭର୍ସ ଜଜ୍ ଭାବେ ଇସ୍ରାଏଲ ଯାଇଥିବା ନେଇ ସୂଚନା ମିଳିଥିଲା। ଉର୍ବଶୀ ବଲିଉଡ୍ରେ ନିଜର ମଡେଲିଂ ଓ ବୋଲ୍ଡ ଲୁକ୍ ପାଇଁ ବେଶ୍ ଜଣାଶୁଣା। ସେ 2013ର ସିଂହ ସାବ୍ ଦି ଗ୍ରେଟ୍ ଫିଲ୍ମରେ ସନ୍ନି ଦେଓଲଙ୍କ ସହ ବଲିଉଡ୍ ଡେବ୍ୟୁ କରିଥିଲେ, ଯେଉଁଥିରେ ସେ ମିନି ଚରିତ୍ରରେ ଅଭିନୟ କରି ବେଷ୍ଟ ଫିମେଲ୍ ଡେବ୍ୟୁ ପାଇଁ ମନୋନୀତ ହୋଇଥିଲେ। ପରେ ପରେ ବଲିଉଡ୍ରେ ତାଙ୍କର ଅଭିନୟ ଜୀବନକୁ ବେଶ୍ ମାଇଲେଜ୍ ମିଳିଥିଲା। ସେ 2015ର ଭାଗ ଜନି, 2016ର ସନମରେ ଓ ସେକ୍ସ କମେଡି ଫିଲ୍ମ ଗ୍ରେଟ୍ ଗ୍ରାଣ୍ଡ ମସ୍ତି, ପରେ 2017ର କାବିଲ ପୋରବାସିନୀରେ ନଜର ଆସିଥିଲେ, ଯାହାକୁ ଦର୍ଶକ ବେଶ୍ ପସନ୍ଦ ମଧ୍ୟ କରିଥିଲେ। ଏହା ସହ 2018ର ହେଡ୍ ଷ୍ଟୋରି 4, 2019ର ପାଗଲପନ୍ତୀ, 2020ର ଭର୍ଜିନ ଭାନୁପ୍ରିୟା ଫିଲ୍ମରେ ତାଙ୍କର ଅଭିନୟ ଖୁବ୍ ପ୍ରଶଂସନୀୟ ଥିଲା। ଉର୍ବଶୀ ସିଲଭର ସ୍କ୍ରିନ୍ ଆକ୍ଟିଂ ସହ ଲଭ୍ ଡୋଜ୍, ଲାଲ୍ ଦୁପଟ୍ଟା, ଏକ ଡାଇମଣ୍ଡ ଦା ହାର୍ ଓ ଏକ ଲଡ଼କି ଭିକି ଭାଗିସି ଭଳି ବହୁ ହିଟ୍ ମ୍ୟୁଜିକ୍ରେ ନଜର ଆସିଛନ୍ତି, ଯାହା ଏବେ ବି ୟୁଟ୍ୟୁବ୍ରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ସେ 2016ରେ କନ୍ନଡ଼ ସିନେମା ଜଗତର ମିଷ୍ଟର ଐରାବତ ଫିଲ୍ମରେ ଡେବ୍ୟୁ କରି ଫିଫ୍ଥ ସାଉଥ୍ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ମୁଭି ଆୱାର୍ଡ଼ସ୍ ପାଇଁ ବେଷ୍ଟ ଡେବ୍ୟୁ ଆକ୍ଟ୍ରେସ୍ ଭାବେ ମନୋନୀତ ହୋଇଥିଲେ ଓ ସେ 2015ରେ ମିସ୍ ଡିଭା ୟୁନିଭର୍ସ ଭାବେ ଆୱାର୍ଡ଼ ପାଇଥିଲେ। 2018ରେ ଆଣ୍ଡାମାନ ନିକୋବର ଟୁରିଜିମ୍ ତାଙ୍କୁ ମୋଷ୍ଟ ବ୍ୟୁଟିଫୁଲ୍ ଓମେନ୍ ଭାବେ ଘୋଷଣା କରିଥିଲେ। ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତରାଖଣ୍ଡ ମହାରତ୍ନ ଆୱାର୍ଡ ମଧ୍ୟ ଜିତିଛନ୍ତି। 2020ରେ ସେ ପ୍ରଥମ ଭାରତୀୟ ଭାବେ ଆରବ ଫ୍ୟାସନ ୱିକ୍ରେ ଯୋଗ ଦେଇଥିଲେ। ନିକଟରେ କ୍ରିକେଟର ରିଷଭ ପନ୍ଥଙ୍କୁ ସୋସିଆଲ ମିଡିଆରେ ବର୍ଥଡେ ୱିସ୍ କରି ଟ୍ରୋଲ୍ର ଶିକାର ହୋଇଛନ୍ତି, ଯାହାକୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା ଚାଲିଛି। ତେବେ ଟି ସିରିଜ୍ ଅଫିସ୍ଠାରେ ସେ ନିଜର କାର୍ରୁ ବାହାରିବା ବେଳେ ତାଙ୍କର ଆଇଫୋନ୍ଟି ହାତରୁ ଖସିଯାଇଥିଲା। ପରେ ସେ ହସି ହସି ଫଟୋ ପାଇଁ ପୋଜ୍ ଦେଇଥିଲେ। ଆଗାମୀ ଦିନରେ ତାଙ୍କର ବ୍ଲାକ୍ ରୋଜ୍ ନାମକ ତେଲୁଗୁ ଫିଲ୍ମ ଆସିବାକୁ ଯାଉଛି, ଯାହା ତାଙ୍କର ତେଲୁଗୁ ଡେବ୍ୟୁ ହେବ, ଏବଂ ଏହାସହ ତାଙ୍କର ଏକ ତାମିଲ ଡେବ୍ୟୁ ଫିଲ୍ମ ମଧ୍ୟ ଆସିବାର ଅଛି, ଯାହାର ନାମକୁ ଏବେ ପର୍ଯ୍ୟନ୍ତ ଡିସ୍କ୍ଲୋଜ୍ କରାଯାଇନାହିଁ। ତେବେ ଭବିଷ୍ୟତରେ ସେ ନିଜ ଫ୍ୟାନ୍ମାନଙ୍କୁ ଅଭିନୟ ଦ୍ୱାରା କ'ଣ ନୂଆ ଭେଟି ଦେବେ ତାକୁ ଦେଖିବା ବାକି।